ଦର୍ଶକ ବନ୍ଧୁ, ଏଇ ମଣିଷ ସମାଜରେ ଅନେକ ବିଶ୍ୱାସ, ଅନ୍ଧବିଶ୍ୱାସ ଆଉ ପ୍ରତିଯୋଗିତା ଭରପୁର ସମାଜ ରହିଛି। ଅନେକ ଗୁଡ଼ିକ ପ୍ରତିଯୋଗିତା ପାଇଁ ମଣିଷ କିଛି ବି କରିଥାନ୍ତି। କିଛି ପ୍ରତିଯୋଗିତା ଏଭଳି ଭାବ ରହିଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ସାଧାରଣତଃ ପୂଜା ପର୍ବାଣୀରେ ସାଧାରଣ ପ୍ରତିଭା ଦେଖିବାକୁ ମିଳିଥାଏ ଆଉ କିଛିଟା ଅଳ୍ପ ପ୍ରତିଯୋଗିତା ହୋଇଥାଏ। କିନ୍ତୁ ଏଭଳି ଏକ ପ୍ରତିଯୋଗିତା ରହିଛି, ଯାହାକି ଆମ ଇଣ୍ଡିଆ ଭିତରେ ବି ରହିଛି। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ନା ହେଉଛି କିସିଂ ୱିଥ୍ ହଜବେଣ୍ଡ, ମାନେ ନିଜ ସ୍ୱାମୀକୁ ନିଜ ସ୍ତ୍ରୀ ଧାଇଁ ଧାଇଁ କେତେ ଥର କିସ୍ କରିପାରିବ। ବନ୍ଧୁ, ଏହି ପ୍ରତିଯୋଗିତା ତାମିଲନାଡୁ ଠାରେ ଅନୁଷ୍ଠିତ ହୋଇଥାଏ। ପ୍ରତିଯୋଗିତାରେ ଅନେକ ସ୍ୱାମୀ ସ୍ତ୍ରୀ ଭାଗ ନେଇଥାନ୍ତି, ଯେଉଁଥିରେ ସ୍ତ୍ରୀଙ୍କୁ ଧାଇଁ ଧାଇଁ ଆସି ନିଜ ସ୍ୱାମୀକୁ ଅଧିକ ଥର କିସ୍ କରିବାକୁ ପଡ଼ିଥାଏ। ଯେଉଁ ସ୍ତ୍ରୀ ତାଙ୍କ ନିଜ ସ୍ୱାମୀକୁ ଧାଇଁ ଧାଇଁ ଅଧିକ ଥର କିସ୍ କରିଥାନ୍ତି, ସେହି ସ୍ୱାମୀ ସ୍ତ୍ରୀ, ସେହି କପୁଲ ଏହି ପ୍ରତିଯୋଗିତାର ୱିନର ହୋଇଥାନ୍ତି। ମାନେ ଏହି ଭିଡ଼ିଓଟି ଦେଖି ଜାଣିପାରୁଥିବେ କିଭଳି ଭାବରେ ପ୍ରତିଯୋଗିତାଟି ଅନୁଷ୍ଠିତ ହୋଇଥାଏ ଆଉ ସେଥିରେ ବହୁତ ସଂଖ୍ୟକ ଲୋକ ଯୋଗଦାନ ବି ଦେଇଥାନ୍ତି। ପ୍ରତିଯୋଗିତା ଆମ ଓଡ଼ିଶାରେ ନୁହେଁ, ତାମିଲନାଡୁରେ ଦେଖିବାକୁ ମିଳିଥାଏ। ଏହା ବହୁତ ସେଇ ଅଞ୍ଚଳର ଲୋକପ୍ରିୟ ପ୍ରତିଯୋଗିତା ବି ହୋଇଥାଏ। ଏଥିରେ ଅନେକ ପ୍ରକାର ଲୋକ ଏବଂ ସ୍ୱାମୀ ସ୍ତ୍ରୀ ଯୋଗଦାନ ଦେଇଥାନ୍ତି। ଭୋଜି ଭାତ ଆୟୋଜନ ବି କରାଯାଇଥାଏ। ଆପଣମାନଙ୍କୁ ଏହି ପ୍ରତିଯୋଗିତାଟି ଦେଖି କିଭଳି ଭାବରେ ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ଏଇଭଳି ଅପଡେଟ୍ ପାଇବାକୁ ହେଲେ ତଳେ ରେଡ୍ କଲରର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିବେ। ପାଖ ନୋଟିଫିକେସନ୍ ବେଲ୍କୁ ଅଲ୍ କରିବେ। ଏଭଳି ନୂଆ ନୂଆ କଥା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।